ঠিক জগতর তুঙ্গ ব্যক্তিত্ব ঐতিহাসিক গবেষক প্রত্নতত্ব অনিসু ব্যক্তিত্ব সজনশীল এবং সৃজনশীল সকারাৎক চিন্তক অনেক শিক্ষানুষ্ঠান প্রত্যা জয় দেব আন্দোলন অগ্রদূত বহুমুখী প্রতীক বরেণ্য ব্যক্তিত্ব ডুচয় ত্রিপাঠী আজ বয়াশি বর্ষে পদার্পন করেছেন ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଓ ଓଡ଼ିଶା ନାଗରିକ ମହାମଞ୍ଚ ତରଫରୁ ତାଙ୍କର ଜନ୍ମଦିନକୁ ଆଜି ପାଳନ କରାଯାଇଛି ଏହି ପାଳନ କରିବା ଅବସରରେ ତାଙ୍କର ଦୁଇଟି ସୃଷ୍ଟି ମଧ୍ୟ ଶ୍ରଦ୍ଧାର୍ପିତ ହୋଇଛି ଏହା ଆର୍ବଚରୀନ କରିବାର ହେଲା କାରଣ ନଭେମ୍ବର ଉଣେଇଶ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଜୟନ୍ତୀଠାରୁ ଆରମ୍ଭ କରି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ ସୁଢ଼ୋଳ ଦେବଙ୍କର ଶ୍ରାଦ୍ଧ ଏବଂ ବିପ୍ଲବୀ କବି ମନମୋହନ ମିଶ୍ରଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ଓଡ଼ିଶାର ଅନନ୍ୟ ବହୁ ମହାନ ବ୍ୟକ୍ତିତ୍ୱମାନଙ୍କର ଆଜି ଜନ୍ମଦିନ ଏହି ଅବସରରେ ଯେଉଁମାନଙ୍କର ତ୍ୟାଗ ଏବଂ ତପସ୍ୟା ଯେଉଁମାନେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦକୁ ଜଳାଞ୍ଜଳି ଦେଇ ସେବା ଅପର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରି ଓଡ଼ିଶାବାସୀଙ୍କୁ କାଳ କାଳ ପାଇଁ ଅନୁଗୃହତ କରିଛନ୍ତି ହିତାର୍ଥୀ କରିଛନ୍ତି ତାଙ୍କର ଜନ୍ମଦିନରେ ତାଙ୍କୁ ପ୍ରୋହାହିତ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଚଳଚଞ୍ଚଳ ସତାୟୁ ଜୀବନ କାମନା କରିବା ଏହା ହେଉଛି ଓଡ଼ିଶାର মাটি ভেদি পাত ভেদি সংস্কৃতি যা আজ উজ্জীবিত হয়েছে এই জন্ম উৎসব ঠিক জগতর তুঙ্গ ব্যক্তিত্ব ঐতিহাসিক গবেষক প্রত্নতত্ব অনুসন্ধিষ্ট ব্যক্তিত্ব সজনশীল এবং সৃজনশীল সকারাৎক চিন্তক অনেক শিক্ষানুষ্ঠান প্রত্যা জয় দেব আন্দোলন অগ্রদূত বহুমুখী প্ৰীপ্তৰেণ্য ব্যক্তিত্ব ডৰ প্ৰফুল চয়িপাঠী আজি বয়ালশী বৰ্ষ পদাৰ্পণ কৰি পূজ পূজা সংস্কৃতি সুৰক্ষা অভিযান নাগৰিক মহ তৰফু তাৰ জন্মদিনক আজি পালন কৰা এই পালন কৰা অৱসৰ দুইটি সৃষ্টি শ্ৰদ্ধাৰ্পিত হৈজৰীন কৰাৰ হ'ল কাৰণ নৱেম্বৰ উনৈশ শ্ৰীমতী ইন্দিৰা গান্ধী জয়ন্তী ঠাৰ আম্ভ কৰি ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ ସୁଢ଼ଳ ଦେବଙ୍କର ଶ୍ରାଦ୍ଧ ଏବଂ ବିପ୍ଲବୀ କବି ମନମୋହନ ମିଶ୍ରଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ଓଡ଼ିଶାର ଅନନ୍ୟ ବହୁ ମହାନ ବ୍ୟକ୍ତିତ୍ୱମାନଙ୍କର ଆଜି ଜନ୍ମଦିନ ଏହି ଅବସରରେ ଯେଉଁମାନଙ୍କର ତ୍ୟାଗ ଏବଂ ତପସ୍ୟା ଯେଉଁମାନେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦକୁ ଜଳାଞ୍ଜଳି ଦେଇ ସେବା ଅପର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ପ୍ରଦର୍ଶନ କରି ଓଡ଼ିଶାବାସୀଙ୍କୁ କାଳ କାଳ ପାଇଁ ଅନୁଗ୍ରହତ କରିଛନ୍ତି ହିତାର୍ଥୀ କରିଛନ୍ତି ତାଙ୍କର ଜନ୍ମଦିନରେ ତାଙ୍କୁ ପ୍ରୋତ୍ସାହିତ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଚଳଚଞ୍ଚଳ ସତାୟୁ ଜୀବନ କାମନା କରିବା ଏହା ହେଉଛି ଓଡ଼ିଶାର ମାଟି ଭେଦୀ ପାତାଳ ଭେଦୀ ସଂସ୍କୃତି ଯାହା ଆଜି ଉଜ୍ଜୀବିତ ହୋଇଛି ଏହି ଜନ୍ମ ଉତ୍ସବ କାର୍ଯ୍ୟକ୍ରମରେ